ଗଜପତି ଜିଲ୍ଲା କାଶୀନଗର ଥାନା ଅନ୍ତର୍ଗତ ସାରା ଗ୍ରାମରେ ନିଜ ସ୍ତ୍ରୀକୁ ହତ୍ୟା କଲା ସ୍ୱାମୀ। ସ୍ତ୍ରୀର ମୁଣ୍ଡ ଓ ଗଣ୍ଡିକୁ ଅଲଗା କରିଦେଇଥିବା ଘଟଣାସ୍ଥଳରେ ଦେଖିବାକୁ ମିଳିଛି। ସୂଚନା ମୁତାବକ ଆଜି ସକାଳ 7 ଘଣ୍ଟିକା ସମୟରେ ସ୍ୱାମୀ ଓ ସ୍ତ୍ରୀ ମିଶି ନିକଟସ୍ଥ କାଜୁତୋଟାକୁ ଯାଇଥିଲେ। କିଛି ସମୟ ପରେ ସ୍ୱାମୀ ଓ ସ୍ତ୍ରୀର ମୁଣ୍ଡକୁ ହାତରେ ଧରି ଚାଲି ଚାଲି ଆସି ନିଜ ସାହିର ଅନ୍ୟ ଜଣଙ୍କ ଘର ବାରଣ୍ଡାରେ ରଖିଦେଇଥିଲେ। ଖବର ଜାଣି କାଶୀନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତ ସ୍ୱାମୀ ଚନ୍ଦ୍ରଶେଖରକୁ ଗିରଫ କରିଛି। କୌଣସି ଘରୋଇ କଳି ଯୋଗୁଁ ସ୍ତ୍ରୀ ଉର୍ମିଳାକୁ ଟାଙ୍ଗିଆରେ ହାଣି ମୁଣ୍ଡଗଣ୍ଡିକୁ ଅଲଗା କରିଦେଇଥିବା ଜଣାପଡ଼ିଛି। ବର୍ତ୍ତମାନ ଘଟଣାସ୍ଥଳରେ ପାରଳାଖେମୁଣ୍ଡି ପୋଲିସ ଘଟଣାର ତଦନ୍ତ କରୁଛି। କାଶୀନଗର ଥାନାରେ କେସ୍ ନମ୍ବର 60/23 ଏକ ହତ୍ୟା ମାମଲା ରୁଜୁ କରି ଅଭିଯୁକ୍ତକୁ ଗିରଫ କରିଥିବା ଥାନା ଅଧିକାରୀ ସୁଶାନ୍ତ ସାହୁ ସୂଚନା ଦେଇଛନ୍ତି। ହଁ, କାଶୀନଗର ଥାନା ଅନ୍ତର୍ଗତ ବଡ଼ସାରା ଗାଁରେ ଚନ୍ଦ୍ରଶେଖର କାର୍ଜି ଆଲିଏସ୍ ମୁନା ନାମକ ଜଣେ ଯୁବକ ତାର ସ୍ତ୍ରୀକୁ ହତ୍ୟା କରିଦେଇଥିବାର, ହତ୍ୟା କରି ଏବଂ କଟାମୁଣ୍ଡକୁ ଆଣିକି ଗାଁର ଜଣଙ୍କର ଦାଣ୍ଡପିଣ୍ଡା ଉପରେ ଛାଡ଼ି ଦେଇଥିବାର ଖବର ପାଇ ଆମେ ତୁରନ୍ତ ସେଠାରେ ପହଞ୍ଚିଲୁ ଏବଂ ତାକୁ ବର୍ତ୍ତମାନ ଚନ୍ଦ୍ରଶେଖର କାର୍ଯ୍ୟକୁ ଅଟକ ରଖାଯାଇଛି ଏବଂ ତତ୍ ସମ୍ବନ୍ଧୀୟ କାଶୀନଗର ଥାନାରେ କେସ୍ ନମ୍ବର 60 ରୁଜୁ କରି ବର୍ତ୍ତମାନ ତଦନ୍ତ ଆଗକୁ ରହିଛି। ତଦନ୍ତରେ ଆମକୁ ସାଇଣ୍ଟିଫିକ୍ ଟିମ୍ ବି ସାହାଯ୍ୟ କରୁଛନ୍ତି। ତଦନ୍ତ ଆଗକୁ ବଢ଼ିଲା ପରେ ଡିଟେଲ୍ସ ଆମେ କହିପାରିବୁ। କାଶୀନଗରରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ଡୁମାନ୍ ଟିଭି।